ମିତ୍ରତା ଏକ ସ୍ୱର୍ଗୀୟ ସମ୍ପର୍କ, ସହଜେ ମିଳଇ ନାହିଁ। ମିତ୍ର ସାହସରେ ପଙ୍ଗୁ ଲଙ୍ଘଇ ସାତ ସମୁଦ୍ର ତେର ନଈ, ଏକ ମନ ଏକ ଜୀବନ ସମ୍ପର୍କ, ମିତ୍ର ଦୁଃଖ ମିତ୍ର ବୁଝିପାରଇ। ନବଜାପାନର ବିନ୍ଧାଣୀ ଦେଶର ପରମ ମିତ୍ର ସିଞ୍ଜୋ ଆବେଙ୍କୁ ହରାଇ ଭାରତ ବି ଶୋକରେ ବୁଡ଼ିଛି। ସେଇଥିପାଇଁ ତ ଆଜି ସାରା ଦେଶରେ ପାଳନ ହୋଇଛି ରାଷ୍ଟ୍ରୀୟ ଶୋକ। ସିଞ୍ଜୋଙ୍କ ସମ୍ମାନରେ ଅର୍ଦ୍ଧନମିତ ହୋଇଛି ଜାତୀୟ ପତାକା। ଲାଲକିଲ୍ଲାଠାରୁ ସଂସଦ ଭବନ ସବୁଠି ଅର୍ଦ୍ଧନମିତ ହୋଇଛି ଜାତୀୟ ପତାକା। ପରମ ମିତ୍ରଙ୍କ ବିଦାୟ ପରେ ଦେଶ ଏଭଳି ଢଙ୍ଗରେ ନିଜ ବନ୍ଧୁଙ୍କୁ ସମ୍ମାନ ଜଣାଇଥିବା ବେଳେ ଜାପାନ ବି ତାର ପ୍ରିୟ ନେତାଙ୍କୁ ହରାଇ ସ୍ତବ୍ଧ ହୋଇପଡ଼ିଛି। ଦେଶ ସାରା ସିଞ୍ଜୋଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ପ୍ରିୟ ବନ୍ଧୁ ସିଞ୍ଜୋ ଆବେଙ୍କ ନିଧନରେ ପ୍ରଧାନମନ୍ତ୍ରୀ ବି ମର୍ମାହତ। ମିତ୍ର ଆଜ ଏକ ସୁଖଦ ଦିନ କେ ସାଥ ସାଥ ଏକ ଦୁଃଖଦ ବି ଦିନ ରହା। କାଲି ହିଁ ଆମକୁ ଏକ ଦୁଃସମ୍ବାଦ ମିଳିଲା, ଭାରତ କି ପରମ ମିତ୍ର ଜାପାନ କେ ପୂର୍ବ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଜୀ କି ଅତ୍ୟାୟୀଓ ନେ ହତ୍ୟା କିଆ। ଇସ ସଭାଗାର କେ ସାଥ ଉନକି ସ୍ମୃତି ଜୁଡ଼ି ହେ। କଇ ପ୍ରକାର କି ସ୍ମୃତି କେ ସାଥ ହମାରେ ଦେଶ କି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଜୀ କି ନିଜି ମିତ୍ର ବି ରହେ, ଭାରତ କେ ବି ମିତ୍ର ରହେ। ଏ ସଭାଗାର ଉସକି ସାକ୍ଷୀ ହେ। ହମ ସଭି ଲୋକ ଫିର ଏକବାର ବାବା ବିଶ୍ୱନାଥ କି ସାମ୍ନେ, ମହାପ୍ରଭୁ କି ସାମ୍ନେ ପ୍ରାର୍ଥନା କରେ, ସିଞ୍ଜୋ ଆବେ ଜୀ କି ଆତ୍ମା କୋ ପରମାତ୍ମା ଆପଣେ ପାସ ଲେ ଔର ଉନକୋ ସଦ୍ଗତି ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରମ ବନ୍ଧୁ ଥିଲେ ସିଞ୍ଜୋ ଆବେ। 2007ରେ ନରେନ୍ଦ୍ର ମୋଦି ସିଞ୍ଜୋ ଆବେଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ହୋଇଥିଲା। ଗୁଜରାଟର ମୁଖ୍ୟମନ୍ତ୍ରୀ ଥାଇ ମୋଦି ତାଙ୍କୁ ଭେଟିବାକୁ ଯାଇଥିଲେ। 2012ରେ ଜାପାନରେ ଦ୍ୱିତୀୟ ଥର ଉଭୟ ନେତାଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ମୋଦିଙ୍କୁ ନିଜ ଘରେ ଡିନର କରାଇଥିଲେ ଆବେ। ସେବେଠାରୁ ଯୋଡ଼ି ହୋଇଥିବା ଆବେଗ ସବୁଦିନ ପାଇଁ ଉଭୟଙ୍କୁ ବେଶ ନିକଟତର କରାଇଥିଲା। ସେଥିପାଇଁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ବିଦେଶ ଗସ୍ତ ବେଳେ ସିଞ୍ଜୋ ଆବେଙ୍କୁ ସାକ୍ଷାତ କରିଥିଲେ। ଡିସେମ୍ବର 2015ରେ ଆବେ ବାରଣାସୀ ଗସ୍ତରେ ଆସିଥିଲେ, ଯେଉଁଠାରେ ଉଭୟ ନେତା ଗଙ୍ଗା ଆଳତୀ କରୁଥିବା ଦେଖିବାକୁ ମିଳିଥିଲା। 2016ରେ ମୋଦି ଜାପାନ ଯାଇଥିବା ବେଳେ ବୁଲେଟ୍ ଟ୍ରେନ୍ ଫ୍ୟାକ୍ଟ୍ରି ତାଙ୍କୁ ବୁଲାଇଥିଲେ ଆବେ। ପରେ 2017ରେ ମୋଦି ସିଞ୍ଜୋ ଆବେ ମିଶି ଅହମ୍ମଦାବାଦରେ ରୋଡ୍ ଶୋ କରିଥିଲେ। ସେଥିପାଇଁ ତ ସିଞ୍ଜୋଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ମୋ ବନ୍ଧୁ ସିଞ୍ଜୋ ଆବେ। ସିଞ୍ଜୋଙ୍କ ସହ ବିତାଇଥିବା ପ୍ରତିଟି କ୍ଷଣ ମୋର ମନେ ପଡ଼ୁଛି। କ୍ୟୋଟାରେ ତୋଜି ଟେମ୍ପଲ ଭ୍ରମଣ ହେଉ, ସିଙ୍କାସେନରେ ସାଙ୍ଗରେ ବିତାଇଥିବା ସମୟ ହେଉ, ଅହମ୍ମଦାବାଦରେ ସାବରମତୀ ଆଶ୍ରମ ଯିବା ହେଉ, କାଶୀରେ ଗଙ୍ଗା ଆଳତୀ ବେଳେ ଆଧ୍ୟାତ୍ମିକ ପରିବେଶ ହେଉ, କିମ୍ବା ଟୋକିଓରେ ଟି ସେରିମନି, ମନେ ପଡ଼ୁଥିବା ସମୟର ତାଲିକା ବେଶ ଲମ୍ବା। ମେରେ ଲିଏ ଅପୂରଣୀୟ କ୍ଷତି ଔର ଅସହନୀୟ ପୀଡ଼ା କା ଦିନ ହେ। ମେରେ ଘନିଷ୍ଠ ମିତ୍ର ଔର ଜାପାନ କେ ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ସିଞ୍ଜୋ ଆବେ ଅବ ହମାରେ ବିଚ ନହିଁ ରହେ ହେ। ଆବା ଜୀ ମେରେ ତ ସାଥୀ ଥେ ହି, ବୋ ଭାରତ କେ ଭି ଉତନେ ହି ବିଶ୍ୱସନୀୟ ଦୋସ୍ତ ଥେ। ଭାରତ ସହ ସିଞ୍ଜୋଙ୍କ ସମ୍ପର୍କ ବେଶ ନିବିଡ଼ ଥିଲା। ଚାରିଥର ସେ ଭାରତ ଗସ୍ତରେ ଆସିଥିବା ବେଳେ 2006ରେ ପ୍ରଥମ ଥର ସଂସଦକୁ ସମ୍ବୋଧିତ କରିଥିଲେ। ଜାନୁଆରୀ 26, 2014ରେ ପ୍ରଥମ ଜାପାନ ପିଏମ୍ ଭାବେ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ପାଲଟିଥିଲେ। 2015ରେ ମୋଦି ଆବେଙ୍କ ମଧ୍ୟରେ ବୁଲେଟ୍ ଟ୍ରେନ୍ ପାଇଁ ଚୁକ୍ତି ହୋଇଥିବା ବେଳେ 2016ରେ ପୁନର୍ବାର କ୍ୱାଡ୍ ଗଠନ ପଛର ବିନ୍ଧାଣୀ ମଧ୍ୟ ଥିଲେ ଆବେ। ଭାରତ ସହ ମିତ୍ରତା ପାଇଁ ତାଙ୍କୁ 2021ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2006ରୁ 2007 ଏବଂ 2012ରୁ 2020 ପର୍ଯ୍ୟନ୍ତ ଆବେ ଜାପାନର ପ୍ରଧାନମନ୍ତ୍ରୀ ଥିଲେ। ହେଲେ ଏବେ ସବୁ ଶେଷ, ତେଣୁ ଆବେଙ୍କ ସ୍ମୃତିରେ କେବଳ ଏତିକି କହିହେବ, ବନ୍ଧୁତା ଅଭାବ ବନ୍ଧୁତାର ଭାବ, ପ୍ରକୃତ ବନ୍ଧୁ ଯିଏ ସିଏ ଜାଣେ।
ବିପଦ ବେଳରେ ଦୁର୍ଭିକ୍ଷ କାଳରେ ଉଦାରତା ବନ୍ଧୁପଣ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।